ଅଭିନାଶ ଦୋଷ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ, ଆଜିଠୁ ଆରମ୍ଭ ହେଉଛି ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଅଧିବେଶନରେ ଅର୍ଥ ବିଲ୍ ସମେତ 25ଟି ବିଲ୍ ଆଗତ ହେବାର ସମ୍ଭାବନା ରହିଛି। 5 ରାଜ୍ୟରେ ନିର୍ବାଚନ ପରିପ୍ରେକ୍ଷୀରେ କମିପାରେ କାର୍ଯ୍ୟ ଦିବସ। ସଂସଦରେ ଯୋଗ୍ୟ ସାଂସଦଙ୍କୁ ଦିଆଯାଇପାରେ କୋଭିଡ୍ ଟିକା। ଆଜି ପ୍ରକାଶ ପାଇବ ଜେଇ ମେନ୍ ପରୀକ୍ଷା ଫଳ। ଜେଇ ମେନ୍ .nta.nic.in ଓ nta.ac.in ୱେବ୍ସାଇଟ୍ରେ ମିଳିବ ରେଜଲ୍ଟ। ଫେବୃଆରୀ 23-26 ତାରିଖ ଯାଏଁ ହୋଇଥିଲା ପରୀକ୍ଷା। ଦେଶର ମୋଟ 661,776 ପିଲା ପରୀକ୍ଷା ଦେଇଥିଲେ। ତେବେ ଆଜିର ବଡ଼ ଖବର ହେଉଛି, ଆଜି ପ୍ରକାଶ ପାଇବ ଜେଇ ମେନ୍ର ପରୀକ୷ା ଫଳ ଏବଂ ଚଳିତ ବର୍ଷ 661,776 ପିଲା ପରୀକ୍ଷା ଦେଇଛନ୍ତି। ତେବେ ଜେଇ ମେନ୍ ପରୀକ୍ଷା ଫଳ ଜେଇ ମେନ୍ .nta.nic.in ଓ nta.ac.in ୱେବ୍ସାଇଟ୍ରେ ଉପଲବ୍ଧ ହେବ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ବିଶ୍ୱ ମହିଳା ଦିବସ ସମର୍ପିତ ଏ ବିଶ୍ୱର ମହିଳାମାନଙ୍କୁ। ଏମାନେ ହେଉଛନ୍ତି ସେହି ଶକ୍ତି ଯେଉଁମାନେ ଏ ସୃଷ୍ଟିର ସ୍ରଷ୍ଟା, ଯାହାଙ୍କ ବିନା ଏ ସୃଷ୍ଟି ଅଧୁରା। ଦେଖିବା ଏ ସମ୍ପର୍କିତ ଖବର। ଆଜି ମହିଳା ଦିବସ, ମହିଳାମାନଙ୍କ ପାଇଁ ଉତ୍ସର୍ଗୀକୃତ ଆଜିର ଦିନ। ଏଥିପାଇଁ ବିଶ୍ୱବ୍ୟାପୀ ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଉଛି। ତେବେ ସାମ୍ପ୍ରତିକ ପରିସ୍ଥିତିରେ ମହିଳାମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି, ପରବର୍ତ୍ତୀ ସମୟ ସହିତ ତାଳ ମିଳାଇ ନିଜକୁ ସ୍ୱାବଲମ୍ବୀ କରିଛନ୍ତି, ପରିବାର ସହ ନିଜର ଚାକିରି କ୍ଷେତ୍ରରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି। ସମାଜରେ ବର୍ତ୍ତମାନ ନାରୀଙ୍କୁ ନେଇ ପୁରୁଷଙ୍କ ଦୃଷ୍ଟିଭଙ୍ଗୀ ବଦଳିଛି, କିନ୍ତୁ ବର୍ତ୍ତମାନ ବି କିଛି ସମସ୍ୟା ରହିଛି ଯାହାକି ଏମାନଙ୍କ ପଥ ଅବରୋଧ କରୁଛି। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏଏସ୍ଆଇର ବଡ଼ ଘୋଷଣା। ଆଜି ସବୁ କେନ୍ଦ୍ରୀୟ ଐତିହ୍ୟସ୍ଥଳରେ ମହିଳାଙ୍କ ପ୍ରବେଶ ମାଗଣା। ଦେଶ ଓ ବିଦେଶର ମହିଳା ପର୍ଯ୍ୟଟକମାନଙ୍କ ପାଇଁ ନିଃଶୁଳ୍କ ହେବ ପ୍ରବେଶ, ଏନେଇ ଘୋଷଣା କରିଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ଆଜି ମହିଳା ଦିବସ ଅବସରରେ ଏଏସ୍ଆଇ ଅଧୀନରେ ଆସୁଥିବା ତମାମ ପର୍ଯ୍ୟଟନ ସ୍ଥଳକୁ ମହିଳାମାନଙ୍କ ପ୍ରବେଶ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏଏସ୍ଆଇ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦେଶ ବିଦେଶର ମହିଳା ପର୍ଯ୍ୟଟକମାନେ ନିଃଶୁଳ୍କ ଭାବରେ ଅର୍ଥାତ୍ ମାଗଣାରେ ଆଜି ଦିନକ ପାଇଁ ତମାମ ଏଏସ୍ଆଇ ଅଧୀନସ୍ଥ ପର୍ଯ୍ୟଟନ ସ୍ଥଳ ବୁଲି ଦେଖିପାରିବେ।